ଦେଖ ପିଲେ ଆମେ ଯେତେବେଳେ ପ୍ରଥମରେ ପାଠ ପଢୁଥିଲେ ସେତେବେଳେ ଆମକୁ ପଣିକିଆ କୁହା ହଉଥିଲା କହିବା ପାଇଁ। ଆମେ 1ରୁ କିଏ 10 କିଏ 1ରୁ କିଏ 15 କିଏ 1ରୁ କିଏ 20 କିଏ 1ରୁ 25 ପର୍ଯ୍ୟନ୍ତ ପଣିକିଆ ଆମେ ମନେ ରଖିପାରୁଥିଲୁ। କିନ୍ତୁ ଯଦି ଆମ ପାଖରେ ଯଦି ମୋବାଇଲ ହେଲା କି କାଲକୁଲେଟର ହେଲା ଯଦି କିଛି ବି ଆମ ପାଖରେ ନଥିବ, ଯଦି ଆମକୁ ଜଣେ ପଚରା ହବ 45 ନୂଆ କେତେ, ଆମେ ତାକୁ ଗୁଣିକି ବାହାର କଲା ବେଳକୁ ବହୁତ ସମୟ ଲାଗିବ। ଏବେ ମୁଁ ତମକୁ ଗୋଟେ ଇଜି ଟ୍ରିକ୍ କହୁଛି, ଯୋଉଟା କି 1ରୁ 11ରୁ 99 ପର୍ଯ୍ୟନ୍ତ ପଣିକିଆ ପର୍ଯ୍ୟନ୍ତ, ଟୋଟାଲ 11ରୁ 99 ପର୍ଯ୍ୟନ୍ତ ଯୋଉ ପଣିକିଆ ଅଛି ତା ଭିତରେ ତମେ ଯେକୌଣସି ପଣିକିଆରେ ଟ୍ରିକ୍ ପକେଇଲେ ସେଟା କଣ ହେଇଯିବ, ଆରାମସେ ତୁମେ କରିପାରିବ। ଯେମିତିକି ଆମେ ପ୍ରଥମେ ଲେଖିଦବା, ସେ ପଣିକିଆ ଲେଖିଦବା କେତେ ନା ହଉଛି 45। 45 ହେଲେ ଆମେ ଏପଟରେ ଲେଖିଦବା 4, ଏପଟରେ ଲେଖିଦବା 5। 4 କେ 4, 4 3 8, 4 3 12, 4 4 16, ଏମିତି କରିକି ସିରିୟଲି ପୁରା ଲାଷ୍ଟ ଯାଏଁ 4 କେ ପଣିକିଆ ପୁରା ଲେଖିବା, 5 କେ ପଣିକିଆ ମଧ୍ୟ ପୁରା ଲେଖିବା। ତାପରେ ଆମେ କଣ କରିବା ନା, ସେ ଏଟା ଯେହେତୁ ଡବଲ ଡିଜିଟ ଯେହେତୁ ନାହିଁ, ତେଣୁ ସେଥିପାଇଁ ଏଟାକୁ ମିଶେଇକି ଡାଇରେକ୍ଟ ଆମେ ଲେଖିଦବା 45 କେ 45। ତାପରେ କଣ କରିବା, ଏଇ ଯୋଉ ରାଇଟ ସାଇଡ ରେ ଯୋଉ ଯାହା ବି ଥିବ ଆପଣଙ୍କର ରାଇଟ ସାଇଡ ରେ ଏଇ ଯୋଉ ସଂଖ୍ୟା ଗୁଡିକା ସବୁ ରହିଛି, ଏ ସଂଖ୍ୟାକୁ ସବୁ ଆମେ ଲେଖିଦବା। ଯେମିତିକି ରହିଲା 0 5 0 5 0 5 0 5 and 0। ତାପରେ କଣ କରିବା, ଏଇ ଯୋଉ ଡବଲ ଡିଜିଟ ଯୋଉ ସଂଖ୍ୟା ଅଛି 12, ଆଉ ଏଠି ପ୍ଲସ୍ କରିଦବା 12 1 8 1 9, 12 1 13, 16 2 18, 20 2 22, 24 3 27, 28 3 31, 32 4 36, 36 4 40, ଆଉ 40 ଆଉ 5 45। ହେଇଗଲା ତମର ପିଲେ 45 କେ 45, 45 ଦୁନେ 90, 45 3 135, 45 ଚौ 180, 45 ପଞ୍ଚା 225, 45 ଷୋହ 270, 45 ସତା 315, 45 ଅଷ୍ଟା 360, 45 ନୂଆ 405, 45 10 450। କମ୍ପ୍ଲିଟ। ଯେକୌଣସି ପଣିକିଆରେ ତମେ ଦେଖିପାରିବ, 45 ହେଲା, 87 ହେଲା, 97 ହେଲା, କି ତମର ହଉଛି 40 ହେଲା, କି 35 ହେଲା, କି 37 ହେଲା, ଯେକୌଣସି ପଣିକିଆ ତମେ ଆପ୍ଲାଏ କରିପାରିବ। ଇଜି ଟ୍ରିକ୍ ଗୋଟେ।